ବସ୍ତା ଥାନା ଈଶ୍ୱରବର୍ତ୍ତୀ ମନ୍ଦିର ପ୍ରାଙ୍ଗଣରେ ଶ୍ରୀରାମ ଚେତନା ଜାଗରଣ ମଞ୍ଚ ପକ୍ଷରୁ ରାମନବମୀ ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଆସନ୍ତା 30 ତାରିଖ ରାମନବମୀ ପାଳିତ ହେଉଥିବା ବେଳେ ବସ୍ତାରେ ତୃତୀୟ ବର୍ଷ ପାଇଁ ରାମନବମୀ ପାଳନ କରାଯାଉଛି। ଚଳିତ ବର୍ଷ ଭିନ୍ନ ରୂପରେ ରାମନବମୀ ପାଳିତ ହେଉଥିବା ବେଳେ ଈଶ୍ୱରବର୍ତ୍ତୀଠାରୁ ବ୍ଲକ ପର୍ଯ୍ୟନ୍ତ ପଦଯାତ୍ରା ପାଳନ କରାଯିବ। ତେବେ ପ୍ରଶାସନର ସମସ୍ତ ନିୟମକୁ ମାନି ବସ୍ତାରେ ରାମନବମୀ ପାଳନ ହେଉଥିବା ବେଳେ ଦଳଗତ ନିର୍ବିଶେଷରେ ସମସ୍ତ ସନାତନ ଧର୍ମୀ ଏଥିରେ ଯୋଗଦାନ କରି ଯୁବକମାନଙ୍କୁ ଉତ୍ସାହିତ କରିବାକୁ ଜାଗରଣ ମଞ୍ଚ ପକ୍ଷରୁ ନିବେଦନ କରାଯାଇଛି। ମଞ୍ଚର କାର୍ଯ୍ୟକର୍ତ୍ତା ସମରନ ପଣ୍ଡା, ଜୟପ୍ରକାଶ ଭୁତୁଡ଼ା, ସମରେଶ କର, ଦେବାଶିଷ କର, ଜୀବନ ପ୍ରଧାନ, ଆକାଶ ବେହେରା, ଦୁର୍ଗାଚରଣ ପାତ୍ର, ସତ୍ୟଜିତ ବେହେରା, ଅଶ୍ୱିନୀ ପାଳ। ଭୁତୁଡ଼ା, ଆମେ ଆଜି 3 ବର୍ଷ ହେଲା ଶ୍ରୀରାମନବମୀ ପାଳନ କରୁଅଛେ। ଆଗେ ବାଇକ୍ ର୍ୟାଲି କରୁଥିଲେ, ଏ ବର୍ଷ ପଦଯାତ୍ରା କରିଛେ। ସମସ୍ତ ବସ୍ତାବାସୀମାନଙ୍କୁ ଅନୁରୋଧ, ସେମାନେ ଆସି ପଦଯାତ୍ରାରେ ଯୋଗଦାନ ଦିଅନ୍ତୁ। ତାପରେ ଆମର ପ୍ରସାଦ ସେବନ ବି ଅଛି କାର୍ଯ୍ୟକ୍ରମ ଈଶ୍ୱରବତୀ ମନ୍ଦିରରେ। ଈଶ୍ୱରବତୀ ମନ୍ଦିରରେ ଯୋଗଦାନ କରନ୍ତୁ। ସମସ୍ତ ବସ୍ତାବାସୀମାନଙ୍କୁ ଆମେ ଅନୁରୋଧ କରୁଛେ ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ଜୟ ଶ୍ରୀରାମ। ନାଁଟି କୁହ। ଆକାଶ ବେହେରା। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରୁଛନ୍ତି, କ'ଣ ରହିଥିଲା? ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିବାର ମାନେ ହେଉଛି, ଆମର ଶ୍ରୀରାମ ଚେତନା ଜାଗରଣ ସଂଘ ତରଫରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆମର ଧୁମଧାମରେ ପାଳନ ହେବାକୁ ଯାଉଛି ଏବଂ ଏବର୍ଷ ଆଉ କିଛି ନୂଆ ପ୍ରକାର ଆୟୋଜନ କରିବାକୁ ଯାଉଛନ୍ତି, ଯାହାକି ଆମର ପଦଯାତ୍ରା ଆରମ୍ଭ ହେବ। ପଦଯାତ୍ରା ଆମର ଈଶ୍ୱରବତୀ ପାଖରୁ ଆରମ୍ଭ ହୋଇ ବସ୍ତା ବ୍ଲକ ପର୍ଯ୍ୟନ୍ତ ପରିକ୍ରମା କରିବ ଏବଂ ଏଥିରେ ଆମେ ଦଳମତ ସମସ୍ତଙ୍କୁ ଆମେ ଏଥିରେ ଯୋଗ ଦେବା ପାଇଁ ଅନୁରୋଧ କରୁଛୁ। ଯେହେତୁ ଆମର ଏ ହିନ୍ଦୁମାନଙ୍କର ଏଇଟା ଗୋଟେ ବଡ଼ ପର୍ବ ବୋଲି ଆମେ ମାନୁ, ତେଣୁକରି କେମିତି ଶାନ୍ତି ଶୃଙ୍ଖଳା ରକ୍ଷା ହେବ, ପ୍ରଶାସନର ଯେଉଁ କ୍ରାଇଟେରିଆ ଅନୁସାରେ ଆମେ ତାକୁ ପ୍ରଶାସନକୁ ମଧ୍ୟ ଆମେ ସହଯୋଗ କରି ଶାନ୍ତି ଶୃଙ୍ଖଳା କିଭଳି ରକ୍ଷା ହୋଇପାରିବ, ଆମେ ସେଥିପାଇଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା ହୋଇପାରିବ ଆଉ ସମସ୍ତଙ୍କୁ ଆସିବା ପାଇଁ ଅନୁରୋଧ କରୁଛୁ। କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।